ବନ୍ଧୁଗଣ, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମୂଷାକୁ ଘରୁ ଘଉଡ଼େଇବାର ଉପାୟ ବିଷୟରେ। ବନ୍ଧୁଗଣ, ଘରେ ମୂଷା ରହିଲେ ଆପଣଙ୍କୁ ବିଭିନ୍ନ ପ୍ରକାରରେ ହଇରାଣ କରିଥାନ୍ତି ଏବଂ ଆପଣଙ୍କର ବିଭିନ୍ନ ଦାମୀ ଜିନିଷକୁ ଖରାପ କରିଦେଇଥାନ୍ତି। ସେଥିପାଇଁ ଆମେ ମାର୍କେଟରୁ ମୂଷାମରା ମେଡ଼ିସିନ ଆଣିଥାଉ, କିନ୍ତୁ ତାହା ଆମ ଛୋଟ ପିଲାମାନଙ୍କ ପାଇଁ ମଧ୍ୟ ବହୁତ କ୍ଷତିକାରକ ଅଟେ। ସେଥିପାଇଁ ଆଜି ମୁଁ ଆପଣଙ୍କୁ ଏକ ସମ୍ପୂର୍ଣ୍ଣ ଘରୋଇ ଉପଚାର କହିବି। ଏହା ବହୁତ କମ୍ ଖର୍ଚ୍ଚରେ ଆପଣଙ୍କର ଘରେ ବନେଇ ପାରିବେ ଏବଂ ଆପଣଙ୍କର ଘରୁ ମୂଷାମାନଙ୍କୁ ମାରିବା ପରିବର୍ତ୍ତେ ଆପଣ ଘଉଡ଼ାଇ ପାରିବେ। ତେବେ ଚାଲନ୍ତୁ ଜାଣିବା ଆଜିର ଏହି ଘରୋଇ ଉପଚାରଟିକୁ ଆପଣ କିପରି ବନାଇବେ ଏବଂ ଏହାର ପ୍ରୟୋଗ କିପରି କରିବେ, ସେଥିପାଇଁ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିଶ୍ଚୟ ଦେଖନ୍ତୁ। ତାହା ପୂର୍ବରୁ ଏହି ଭିଡ଼ିଓକୁ ଗୋଟିଏ ଲାଇକ୍ କରନ୍ତୁ ଏବଂ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ପାଖରେ ଆସୁଥିବା ବେଲ୍ର ଆଇକନ୍କୁ ମଧ୍ୟ ପ୍ରେସ୍ କରନ୍ତୁ। ବନ୍ଧୁଗଣ, ମୂଷାକୁ ଘରୁ ଘଉଡ଼େଇବା ପାଇଁ ଆପଣଙ୍କୁ ପ୍ରଥମ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବିସ୍କିଟ୍। ଆପଣ କୌଣସି ବି ବିସ୍କିଟ୍ର ବ୍ୟବହାର କରିପାରିବେ, କିନ୍ତୁ ବିସ୍କୁଟ୍ ମିଠା ହେବା ଦରକାର। ଆପଣ ଏଥିପାଇଁ ଦୁଇଟି ବିସ୍କୁଟ୍ର ଆବଶ୍ୟକତା ପଡ଼ିବ। ଏବେ ଏହି ବିସ୍କୁଟ୍କୁ ଆପଣ ଏମିତି ଖଣ୍ଡ ଖଣ୍ଡ କରିଦିଅନ୍ତୁ, କାରଣ ଆମେ ଏହାକୁ କୁଟିବା। ଏବେ ଏହାକୁ ଆପଣ ଭଲ ଭାବରେ କୁଟି ଏହାର ପାଉଡର୍ ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ଏହା ପାଉଡର୍ରେ ପ୍ରସ୍ତୁତ ହୋଇଗଲା। ଏବେ ଆପଣ ଏହାକୁ ଏକ ପାତ୍ରକୁ କାଢ଼ି ଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ଦ୍ୱିତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ବେକିଂ ସୋଡ଼ା ବା ଖାଇବା ସୋଡ଼ା। ଏହା ଆପଣଙ୍କୁ କୌଣସି ବି ଗ୍ରୋସରୀ ଷ୍ଟୋର୍ରୁ ସହଜରେ ମିଳିଯିବ। ଆପଣ ଏଥିପାଇଁ 2 ଚାମଚ ବେକିଂ ସୋଡ଼ାର ଆବଶ୍ୟକତା ପଡ଼ିବ। ଆପଣ ଏଥିରେ 2 ଚାମଚ ବେକିଂ ସୋଡ଼ା ମିଶାନ୍ତୁ। ଏବେ ଏହାକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ବର୍ତ୍ତମାନ ଆପଣଙ୍କୁ ତୃତୀୟ ସାମଗ୍ରୀର ଆବଶ୍ୟକତା ପଡ଼ିବ, ତାହା ଅଟେ ଭିକ୍ସ, ଯାହାକୁ ଆପଣ ଥଣ୍ଡା ହେଲେ ମୁଣ୍ଡବିନ୍ଧାର ଆରାମ ପାଇବା ପାଇଁ ବ୍ୟବହାର କରିଥାନ୍ତି। ଏହା ଆପଣଙ୍କୁ କୌଣସି ବି ମେଡ଼ିସିନ ଷ୍ଟୋର୍ରୁ ବହୁତ ସହଜରେ ମିଳିଯିବ, ନହେଲେ ଆପଣ ମେନ୍ଥୋପ୍ଲସ୍ କିମ୍ବା ଅମୃତାଞ୍ଜନର ମଧ୍ୟ ପ୍ରୟୋଗ କରିପାରିବେ। ଆପଣଙ୍କୁ ଏଥିପାଇଁ 1 ଛୋଟ ଚାମଚ ଭିକ୍ସର ଆବଶ୍ୟକତା ପଡ଼ିବ। ଏବେ ଆପଣ ଏହି ସମସ୍ତ ଦ୍ରବ୍ୟକୁ ଭଲ ଭାବରେ ମିକ୍ସ କରିଦିଅନ୍ତୁ। ଏବେ ଏହାକୁ ଅଟା ଦଳିଲା ପରେ ଦଳି ଏକ ଗୁଳା ପ୍ରସ୍ତୁତ କରନ୍ତୁ। ଦେଖନ୍ତୁ, ମୁଁ ଏହାକୁ ଏକ ଗୁଳାରେ ପରିଣତ କରିଦେଲି। ଏବେ ଆପଣ ଏହି ଗୁଳାକୁ ଏମିତି ଛୋଟ ଛୋଟ ଗୁଳାରେ ପରିଣତ କରନ୍ତୁ। ଏବେ ବନ୍ଧୁଗଣ, ଘରୁ ମୂଷା ଘଉଡ଼େଇବା ପାଇଁ ଆଜିର ଏହି ଘରୋଇ ଉପଚାରଟି ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ। ବର୍ତ୍ତମାନ ଆପଣ ଏହାକୁ ନେଇ ଯେଉଁଠାରେ ଅଧିକ ମୂଷା ଦେଖାଯାଉଛନ୍ତି ସେଠାରେ ରଖିଦିଅନ୍ତୁ। କିନ୍ତୁ ଗୋଟେ କଥାର ଧ୍ୟାନ ରଖିବେ, ବନ୍ଧୁଗଣ, ଏହାକୁ ଆପଣ ଯେତେବେଳେ ଦେବେ ସେତେବେଳେ ଆପଣ ପାଣିକୁ ସମ୍ପୂର୍ଣ୍ଣ ଭାବେ ଲୁଚାଇ ଦେବେ। ମୂଷାଙ୍କ ଠାରୁ ପାଣିକୁ ଦୂରେଇ ରଖିବେ, କାରଣ ଏହା ଦେଲା ମାତ୍ରେ ମୂଷା ବେହୋସ ଅବସ୍ଥାକୁ ଆସିବେ ଏବଂ ପାଣି ଖୋଜିବେ। ଯଦି ଆପଣଙ୍କର ଘରୁ ସେମାନେ ପାଣି ପାଇଯିବେ, ତେବେ ସେ ଘର ବାହାରକୁ ଯିବେ ନାହିଁ। ସେଥିପାଇଁ ମୁଁ ଆପଣଙ୍କୁ କହିବି, ଯେତେବେଳେ ଆପଣ ଏହାର ପ୍ରୟୋଗ କରିବେ, ଆପଣଙ୍କର ଘରୁ ପାଣି ଲୁଚାଇ ଦିଅନ୍ତୁ, ମୂଷା ଯେମିତି ପାଣି ପାଇବ ନାହିଁ। ଦେଖିବେ, ମୂଷା ପାଣି ବିକଳରେ ଘରୁ ବାହାରକୁ ପଳାଇବ ଏବଂ ଏହାର ସେବନ ଦ୍ୱାରା ମୂଷାର ଏମିତି ଭୟଙ୍କର ପରିସ୍ଥିତି ସୃଷ୍ଟି ହେବ ଯେ ସେ ପାଗଳ ଭଳି ଅବସ୍ଥା ହେବ। ଏହାର ଥରେ ସେବନ କରିବା ଦ୍ୱାରା ମୂଷା ଆପଣଙ୍କର ଘରର ରାସ୍ତା ଭୁଲିଯିବ। ଏହାକୁ ଥରେ ନିହାତି ପ୍ରୟୋଗ କରି ଦେଖନ୍ତୁ। ଏହା ବହୁ ଚମତ୍କାରୀ ଘରୋଇ ଉପଚାର ଅଟେ। ତେବେ ଆପଣଙ୍କୁ ଏହି ଭିଡ଼ିଓଟି କିପରି ଲାଗିଲା ଆମକୁ ନିଶ୍ଚୟ କମେଣ୍ଟ କରି ଜଣାନ୍ତୁ ଏବଂ ଭିଡ଼ିଓକୁ ଗୋଟେ ଲାଇକ୍ କରନ୍ତୁ। ଧନ୍ୟବାଦ।